ଘରେ କିପରି ଏହିଭଳି ଭାବରେ ସୁନ୍ଦର କଖାରୁ ଫୁଲ ଭଜାଟି ତିଆରି କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କଖାରୁ ଫୁଲକୁ ଛିଡ଼େଇ ଆଣନ୍ତୁ। ଦୋକାନରୁ ବି ଆପଣ କିଣିକି ଆଣିପାରିବେ। ଆଣି ସାରିଲା ପରେ ପରିବା ଦୋକାନରୁ ତାର କଖାରୁ ଫୁଲ ମଝିରେ ଗୋଟେ କେଶର ଟାଇପ୍ର ଥିବ, ତାକୁ ବାହାର କରି ଫୋପାଡ଼ି ଦେବେ, କାରଣ ସେଇଟା କେବେ ଖାଇବା କଥା ନୁହଁ। ଆଉ କଖାରୁ ଫୁଲକୁ ଏମିତି, ମାନେ ଏହିପରି ଭାବରେ ଛିଡ଼େଇବେ। ତଳୁ ତା ମୁଣ୍ଡି ଛିଡ଼େଇ ଦେବେ। ସବୁ ଛିଡ଼େଇ ସାରିଲା ପରେ ଭଲ ଭାବରେ ତାକୁ ଗୋଟେ ଅଲଗା ପାତ୍ରରେ ରଖିବେ। ଅର୍ଗାନିକ୍ ଫ୍ଲେଭର ପାଇଁ ଆମେ ଶିଳରେ ବାଟୁଛୁ ଆଉ ଆପଣଙ୍କୁ ଦେଖେଇବା ପାଇଁ। କାରଣ ଅରୁଆ ଚାଉଳ ଆପଣ ନେବେ, ରସୁଣ ଟିକେ ନେବେ, ଶୁଖିଲା ଲଙ୍କା ନେବେ ଏବଂ ଜିରା ଟିକେ ନେବେ। ତାକୁ ଭଲ ଭାବରେ ବାଟିବେ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ କାରଣ ବହୁତ ସାରା ରେସିପି ଆପଣଙ୍କ ପାଇଁ ଏମିତି ନେଇକି ଆସିବି। ଆଉ ତାକୁ ନେଇକି ସେ ଯେଉଁ ମ୍ୟାଟରଟା ପ୍ରସ୍ତୁତ ହେବ, ତାକୁ ନେଇ ଗୋଟେ ସାଇଡ଼ରେ ରଖିବେ ଏବଂ ସେଥିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଗ୍ୟାସ୍ ଲଗାଇବେ ଏବଂ ସେଥିରେ କଡ଼େଇ ବସେଇବେ ଆଉ ତେଲ ଢାଳିବେ। ତେଲ ଗରମ ହେଲା ପରେ ପାଣିରେ ତାକୁ ଧୋଇବେ। ଫୁଲ ଯେଉଁ ଛିଡ଼େଇକି ରଖିଥିବେ, ତାକୁ ପାଣିରେ ଧୋଇକି ସାଙ୍ଗେ ସାଙ୍ଗେ ସେଇ ମ୍ୟାଟର ଯେଉଁ ପ୍ରସ୍ତୁତ କରିଥିବେ, ସେଥିରେ କଖାରୁ ଫୁଲକୁ ବୁଡ଼େଇକି ତାକୁ କଡ଼େଇରେ ରଖିବେ, ଯେଉଁଥିରେ କି ତେଲ ଗରମ ହେଉଛି। ଏବଂ ଏଇ କଖାରୁ ଫୁଲକୁ ଭଲ ଭାବରେ ସିଝିବାକୁ ଦେବେ ଆଉ ତାକୁ ଭାଜିବେ, ଏପଟ ସେପଟ ନଉଟା ନଉଟି କରିବେ, ଯେମିତିକି ଭଲ ଭାବରେ ତେଲ ଭିତରକୁ ପଶିବ ଏବଂ ଗୋଟେ କ୍ରିସ୍ପି ଭଜାଟେ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯିବ। ବହୁତ ଲୋକମାନେ ଏହାକୁ ପ୍ରସ୍ତୁତ କରିବା ଜାଣିନଥିବେ, ସେଥିପାଇଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ଥିଲା। ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁଆଡ଼େ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, କାରଣ ଏଇଭଳିଆ ଫ୍ଲେଭର ଆପଣ ଆଉ କେଉଁଠି ପାଇବେନି, ଆମ ଚ୍ୟାନେଲରେ କେବଳ ପାଇବେ। ଏବଂ ଖାଇକି ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କଖାରୁ ଫୁଲ ଭଜା କେମିତି ଲାଗିଲା। ଯେଉଁମାନେ ଆଗରୁ ଜାଣିଥିଲେ ରେସିପିଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଜାଣିଥିଲେ ବୋଲି। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।